ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରଭୁଙ୍କର ମହାନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ତାହାଙ୍କ ଅନୁଗ୍ରହରୁ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଜରିଆରେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ପୁନର୍ବାର କଥାବାର୍ତ୍ତା କରିବା ପାଇଁ ସ୍ୱର୍ଗର ପରମେଶ୍ୱର ଏହି ସୁନ୍ଦର ସୁଯୋଗ ପୁଣି ଥରେ ମୋ ଜୀବନରେ ଯୋଗ କଲେ, ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଆମେ ଯିବା। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା କେଉଁମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି। ଆଜିର ପ୍ରସଙ୍ଗ ହେଲା କେଉଁମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, ଏହି ପ୍ରସଙ୍ଗଟି ଶୁଣିଲା ପରେ ଆପଣ ଭାବୁଥିବେ ଯେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି। ଏହି ପ୍ରକାର କଥା ଆମ୍ଭମାନଙ୍କ ମନ ମଧ୍ୟରେ ନିଶ୍ଚିତ ଭାବରେ ଆସେ। ଯଦି ଆମେ ପୁରାତନ ନିୟମରେ ଦେଖୁ ଯେ ଇସ୍ରାଏଲ ଲୋକମାନେ ସେମାନେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ସ୍ୱଚକ୍ଷୁରେ ଦେଖିଲେ, ସେମାନେ ମାନା ଭୋଜନ କଲେ, ସେମାନେ ସମୁଦ୍ର ପାରି ହେଇ ଆସିଲେ ଏବଂ ସେମାନେ ଶୈଳରୁ ସେମାନେ ଜଳ ପାନ କଲେ, କିନ୍ତୁ ସେମାନେ ପ୍ରଭୁଙ୍କ ଠାରେ ଆନନ୍ଦ କଲେ ନାହିଁ। ଆପଣ ନୂତନ ନିୟମରୁ ଦେଖିବେ ଇସ୍କରିତ ଯିହୁଦା ଯୀଶୁଙ୍କ ସହିତ ଶୟନ କଲେ, ବସିଲେ, ଉଠିଲେ, ଭୋଜନ ପାନ କଲେ। ସେ ମଧ୍ୟ ଯୀଶୁଙ୍କ ସହିତ ମିଶି ସେବା କାର୍ଯ୍ୟ କଲେ, ପ୍ରଚାର କଲେ, ଭୂତମାନଙ୍କୁ ଛଡ଼ାଇଲେ, ସବୁ କଲେ, ମାତ୍ର ସେ ଯୀଶୁଙ୍କ ଠାରେ ଆନନ୍ଦ କରିପାରିଲେ ନାହିଁ। ପ୍ରିୟମାନେ, ଆଜି ଆମେ ବାକ୍ୟରୁ ଦେଖିବା ଯେ କେଉଁମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି। ସାଧୁ ପାଉଲ ସେ ଫିଲିପିଓ ମଣ୍ଡଳୀକୁ ପତ୍ର ଲେଖିଲା ବେଳେ ସେ ଲେଖିଲେ ଫିଲିପିଓ 4:4 ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ପ୍ରିୟମାନେ, ବାସ୍ତବରେ ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଜୀବନ। କିନ୍ତୁ ଆପଣ ଆଜି ଖ୍ରୀଷ୍ଟିଆନ ସମାଜରେ ଦେଖିବେ ଅନେକ ଭାଇ ଭଉଣୀମାନଙ୍କର ଆନନ୍ଦ ଖାଇବା ପିଇବାରେ, ସେମାନଙ୍କ ଆନନ୍ଦ ଗାଁ ବୁଲିବାରେ, କୁଣିଆ ଯିବାରେ, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନମାନଙ୍କରେ ଭିଜିଟ କରିବା, ବୁଲିବା, ପିକନିକ ଯିବା, ଏହି ପ୍ରକାର ବିଷୟରେ ଆଜି ଅନେକ ଭାଇ ଭଉଣୀମାନଙ୍କର ଆନନ୍ଦ ସରିଯାଉଛି। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଜୀବନ। ଆସନ୍ତୁ ଆଜି ଆମେ ଦେଖିବା ଯେ କେଉଁମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିବେ। ମୁଁ ଆପଣମାନଙ୍କୁ ଗୀତ ସଂଗୀତାରୁ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ 64 ଗୀତକୁ ଆସିବେ। ଗୀତ ସଂଗୀତା 64 ଅଧ୍ୟାୟ ତାର ଶେଷ ପଦ ଅର୍ଥାତ୍ 10 ପଦରେ ପ୍ରକାର ଲେଖାଯାଏ, ଧାର୍ମିକ ଲୋକ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବ ଓ ତାହାଙ୍କର ଶରଣାଗତ ହେବ, ପୁଣି ସରଳାନ୍ତକରଣ ସମସ୍ତେ ଦର୍ପ କରିବେ। ପ୍ରିୟମାନେ, ଏହି ସ୍ଥାନ ଲେଖାଯାଏ ଯେ ଧାର୍ମିକ ଲୋକ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବ। ସଦା ପ୍ରଭୁଙ୍କ ଠାରେ ସମସ୍ତେ ଆନନ୍ଦ କରିପାରିବେ ନାହିଁ। ସମସ୍ତେ ଖ୍ରୀଷ୍ଟିଆନ ହେଇଗଲେ ସମସ୍ତେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବେ ନାହିଁ। ଆମେ ଖ୍ରୀଷ୍ଟିଆନ ହେବା ପାଇଁ ପରମେଶ୍ୱର ଆମକୁ ଆହ୍ୱାନ କଲେ ନାହିଁ। ଆମକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେ ଆମକୁ ଆହ୍ୱାନ କଲେ ନାହିଁ। ଆମକୁ ମନ ପରିବର୍ତ୍ତନ କରିବା ପାଇଁ, ଧାର୍ମିକ ହେବା ପାଇଁ, ସିଦ୍ଧ ହେବା ପାଇଁ, ଯୀଶୁଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ ସେ ଆମକୁ ଆହ୍ୱାନ କଲେ। ଆମେ ସେତେବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା ଯେତେବେଳେ ଆମେ ଧାର୍ମିକ ହେବା, ଯେତେବେଳେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା। ପ୍ରିୟମାନେ, ଆଜି ଆପଣ ଦେଖିବେ ମାନବ ସମାଜରେ, ଖ୍ରୀଷ୍ଟିଆନ ସମାଜରେ ଅନେକଙ୍କର ଆନନ୍ଦ ଅନେକ ପ୍ରକାର। କେହି ତ ଜଗତରେ ଆନନ୍ଦ କରନ୍ତି, ରଙ୍ଗରସରେ, ପିନ୍ଧାଅଡ଼ାରେ, ଟଙ୍କା ପଇସା, ନିଜର ଚାକିରି, ସମାଜରେ ପ୍ରତିଷ୍ଠିତ ହେବା, ସମାଜରେ ନିଜ ନାଁକୁ ପ୍ରତିଷ୍ଠା କରିବା, ନାଁ କମାଇବା, ଏଇସବୁରେ ସେମାନେ ଆନନ୍ଦ କରନ୍ତି। ମାତ୍ର ଧାର୍ମିକ ବ୍ୟକ୍ତି ସେ ଏଇସବୁ ବିଷୟରେ ସେ ଆନନ୍ଦ କରେ ନାହିଁ। ସେ ପ୍ରଭୁଙ୍କ ଠାରେ ଆନନ୍ଦ କରେ। ଦୁଷ୍ଟ ହୋଇ, ପାପୀ ହୋଇ, ଗୋଟେ ମନ୍ଦ ସ୍ୱଭାବ ଧାରଣ କରି କେବେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା ନାହିଁ। ଗୋଟେ ପାପୀ ଲୋକ କେବେ ମଧ୍ୟ ପ୍ରଭୁଙ୍କ ଠାରେ ସେ ଆନନ୍ଦ କରିପାରେ ନାହିଁ। ପାପରେ ଜୀବନଯାପନ କରୁଥିବା ଲୋକ ସେ ପାପ କରିବାରେ ସେ ଖୁସି ହେଇଯାଏ। ପାପ କରିବା ନିମନ୍ତେ ସେ ବାରମ୍ବାର ପ୍ରୟାସ କରେ,
ଆଉ ପାପରେ ତାକୁ ସୁଖ ମିଳେ, ଆଉ ପାପରେ ସେ ଆନନ୍ଦ କରେ। କିନ୍ତୁ ଧାର୍ମିକ ବ୍ୟକ୍ତି ସେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ। ଧାର୍ମିକ ବ୍ୟକ୍ତି ସେ ପ୍ରଭୁଙ୍କ ଠାରେ ଉଲ୍ଲାସ କରିବ। ପ୍ରଭୁଙ୍କର ଗୌରବ ହଉ। ସାଧୁ ପାଉଲ ସେ ଧାର୍ମିକ ଥିବାରୁ କାରାଗାରରେ ରହି ସେ ପ୍ରଭୁଙ୍କ ଠାରେ ସେ ଆନନ୍ଦ କଲେ। ଆଉ ସେ ଲେଖିଲେ ଯେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ତୁମେ ଆନନ୍ଦ କର। ଆପଣ ଆୟୁବଙ୍କୁ ଦେଖିବେ, ଯେତେବେଳେ ପରିବାର 10ଟି ପୁଅ ଝିଅ ମରିଗଲେ, ଘର ଭାଙ୍ଗିଗଲା, ସମସ୍ତ ତାଙ୍କର ମେଷ ପଲ ଧନ ସମ୍ପତ୍ତି ସବୁ ଚାଲିଗଲା ପରେ ସେ ଦୁଃଖିତ ହେଲେ ନାହିଁ, ସେ ପ୍ରଭୁଙ୍କ ଠାରେ ଆନନ୍ଦ କଲେ। ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମେ ଶିଖିବା। କେତେବେଳେ ଆମେ ତାଙ୍କ ଠାରେ ଆନନ୍ଦ କରିପାରିବା? ଯେତେବେଳେ ଆମେ ଧର୍ମ ଜୀବନ ଯାପନ କରିବା, ପାପ ଠାରୁ ମନ୍ଦ ଠାରୁ ଫେରି ଆସିବା, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା। ଆପଣଙ୍କୁ ମୁଁ ଆଉ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ 2 ଥେସଲୋନିକୀୟ 2 ଅଧ୍ୟାୟକୁ ଆସିବେ। 2 ଥେସଲୋନିକୀୟ 2 ଅଧ୍ୟାୟ ତାର 10 ପଦରେ ଲେଖାଗଲା, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି। 11 ପଦ, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ପ୍ରିୟମାନେ, ଯେଉଁମାନେ ଆଜି ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି ନାହିଁ, ଅର୍ଥାତ୍ ପ୍ରଭୁ ଦେଇଥିବା ପରିତ୍ରାଣ, ତାହାଙ୍କର ଉଦ୍ଧାର, ଅନନ୍ତ ଜୀବନ, ସେ ଦେଇଥିବା ପାପ କ୍ଷମା, ତାହାଙ୍କର ଶାନ୍ତି ଏବଂ ତାହାଙ୍କର ଦୟା, ସେ ଆମକୁ ପ୍ରତିଜ୍ଞାର ସେଇ ଦେଶ, ଯେ ସେ ଦେଇଥିବା ସେଇ ସ୍ୱର୍ଗ, ଏସବୁ ପ୍ରତି ଯେଉଁମାନେ ଶ୍ରଦ୍ଧାଭାବ ବହି ନାହାନ୍ତି, ସେମାନଙ୍କ ପ୍ରତି ଈଶ୍ୱର କ'ଣ କରନ୍ତି? ଗୋଟେ ଭ୍ରାନ୍ତିଜନକ ଆତ୍ମା ସେ ପ୍ରେରଣ କରନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ବାରମ୍ବାର ଭୂତ ଗୁଡ଼ିକ ଲାଗନ୍ତି। ସେମାନଙ୍କୁ ଭୂତ ଆତ୍ମା, ପ୍ରେତ ଆତ୍ମା ଗୁଡ଼ିକ ସେମାନଙ୍କୁ କ'ଣ କରନ୍ତି? ଆକ୍ରାନ୍ତ କରନ୍ତି। କାରଣ କ'ଣ? କାରଣ ସେମାନେ ପ୍ରଭୁଙ୍କ ଠାରେ ଆନନ୍ଦ କଲେ ନାହିଁ। ପ୍ରଭୁ ଦେଇଥିବା ସୁରକ୍ଷା, ପ୍ରଭୁ ଦେଇଥିବା ପରିତ୍ରାଣ, ପ୍ରଭୁ ଦେଇଥିବା ସେଇ ଅଧିକାରକୁ ସେମାନେ କ'ଣ କଲେ ନାହିଁ? ଆପଣାଇଲେ ନାହିଁ। ସେମାନେ ସେଥିରେ ତୃପ୍ତ ହେଲେ ନାହିଁ। ସେଥିପାଇଁ ଆଜି ଭୂତ ପ୍ରେତ ଆତ୍ମାରେ ସେମାନେ ଗ୍ରସିତ ଅବସ୍ଥାରେ ସେମାନେ ଜୀବନ ଯାପନ କରୁଛନ୍ତି। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆମେ ସନ୍ତୁଷ୍ଟ ହେବା, ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବାର ଶିଖିବା, ତାହେଲେ ଆମେ ଏ ସବୁ ଉପରେ ଆମେ ଜୟ ପାଇପାରିବା। ଆମେ କେତେବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା? ଯେତେବେଳେ ଆମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା, ଯେତେବେଳେ ଆମେ ଧାର୍ମିକ ହେବା। ଆମେ କ'ଣ କଲେ ଆମେ ଧାର୍ମିକ ହେଇପାରିବା? ଆମେ ଧାର୍ମିକ ହେବା ପାଇଁ କ'ଣ କରିବା ଆବଶ୍ୟକ ରହିଛି? ଆପଣମାନେ ମୋ ସହିତ ରୋମିଓ 5 ଅଧ୍ୟାୟ 1 ପଦ ପଢ଼ିବେ। ଲେଖାଯାଏ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ପ୍ରିୟମାନେ, ଆମେ କ'ଣ କଲେ ଧାର୍ମିକ ଗଣିତ ହେଇପାରିବା? ଆମର ଧର୍ମକର୍ମ, ଦାନ ଦେବା, ପ୍ରାର୍ଥନା ଯିବା, ଉପବାସ କରିବା, ପ୍ରଚାର କରିବା, ବାଇବେଲ ପଢ଼ିବା, ଏଇସବୁ ଆମକୁ କେବେ ମଧ୍ୟ ଧାର୍ମିକ କରେ ନାହିଁ। ଏହି ସ୍ଥାନ ଲେଖାଯାଏ, ଆମେ ସେତେବେଳେ ଧାର୍ମିକ ଗଣିତ ହେଇପାରିବା, ସେତେବେଳେ ଆମେ ଧାର୍ମିକ ଗଣିତ ହେଇପାରିବା ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। କ'ଣ ବୋଲି ବିଶ୍ୱାସ କରିବା? ଯୀଶୁଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଯୀଶୁଙ୍କ ଛଡ଼ା ପରିତ୍ରାଣ କାହାଠାରେ ନାହିଁ। ପ୍ରଭୁ ସେ ହିଁ ଜଣେ, ସେ ସତ୍ୟ ଅଟନ୍ତି, ସେ ହିଁ ସତ୍ୟ ଅଟନ୍ତି। ଏହା ଯେବେ ଆମେ ବିଶ୍ୱାସ କରୁ, ଆମେ ସେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ବୋଲି ଗଣାଯାଉ। ଆଉ ଯେତେବେଳେ ଆମେ ଧାର୍ମିକ ହେଇଯାଉ, ପ୍ରିୟମାନେ, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବାରେ ଆମେ ଲାଗିଥାଉ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।